मानसिक रोग कला अक्षम सरकारी योजना पाल्टीचे सात सपन दुस्थ अवस्थाने दिन काटुचन भिक रेंगाली अंचलर भिक बाग छ बरस तले भल थिले भिक हेले हठात किरी माड़ी आसीथिला दुखर कला बादल मानसिक रोग रे पीड़ित हेकिरी भिक निजर सबु सुधी बुधि हरई बसाले सेबेनु ई घरे बितुचे भिक कर जीवन ମୋର ଝି ଯାଉଛେ ଆଣୁଛେ ଖାଉଛେ ଥିର ପାନ କରି ମୁଇଁ ଟିକେ ଭତ୍ତା ପାଉଛେ ପାଞ୍ଚଶହ ଯେ ହେତିକେ ପାଞ୍ଚଶହ ଟଙ୍କା କେତେ ଲଡ଼ ବଡ଼ କରି ଚଲୁଛି ଚଲବାରଟା ବେଲେ କାଣ ବେଲେ ଖାଇ ବେଲେ ଭୁକେ ରହୁଛେ ଆଉ କାହାକେ କହିବୁ ଆଉ କାଁ କରିବା ଜଣେ କମୁଛେ ମୋର ଭତ୍ତା ପାଉଛେ ଟିକେ ଆଉ ଏମିତି କରି ଚଲୁଛୁ ବା ଛୁଆମାନଙ୍କୁ କେନେ ଛାଡ଼ିମି ବୋଲି ବୁଢ଼ୀ ବୁଢ଼ୀ ହେଇଛେ ଏଇନେ କାଁ କରିବା ସେ ଝିଉ କମେଇ ଗଲେ ସେ ବେଡ଼ାକେ ଜୁଗିଛେ କମିଆ କି ହେନି ଏକଲା ଝି ଭିକ୍ ହିଁ ତାଙ୍କର ପରିବାରର ଭରଣ ପୋଷଣ କରୁଥିଲେ ତାଙ୍କର ପଇସା ଥି ଚାଲୁଥିଲା ଘର ହେଲେ ସେ ଯେତେବେଳେ ଏବେ ଅକାମି ହେଇଯାଇଛନ୍ ଏବେ ଘର ଚଲାବାରଟା ମୁସ୍କିଲ ହେଇପଡ଼ିଛେ ସିଆଡ଼େ ଯେ ସବୁ ସରକାରୀ ଯୋଜନାନୁ ବଞ୍ଚିତ ବାଘ ପରିବାର ଏନ୍ତା କି ଆଜତକ ତାଙ୍କେ ଭିନ୍ନକ୍ଷମ ଭତ୍ତାରେ ବି ସାମିଲ ନି କରାଯିବାର ତାଲି ଆଜ୍ଞା ଦେଖୁନ୍ ମୋର ସମସ୍ୟା ମୋର ସ୍ୱାମୀ ପାଗଲ ମୋର ସ୍ୱାମୀ ପାଗଲ ହେଲା ଉତାରୁ କେହି ମୁଇଁ ଜାଣା ବି କହୁଛେ ମୋର କଥା କେହି ଶୁଣବାର ନାହିଁ କିଛି ନାହିଁ ଆପଣମାନଙ୍କୁ ମୁଇଁ କହୁଛି ଯେ ମୋତେ କିଛି କିଛି ବି ସାହାଯ୍ୟ କରୁନ୍ ସରକାରୀ ତରଫରୁ ଭତ୍ତା ଭୁତି ଟିକେ କରିଦେଉ ହଁ ଯାଇଥିଲି ବ୍ଲକକୁ ଥରେ ଯେ ସେମାନେ ଗୋଟେ କାଗଜ ଲେଖିକିରି ଦେଇଥିଲେ ଯେ ବୁର୍ଲା ଧରିକିରି ଯାଉଁ ବେଲେ ମୋତେ ସେନୁ ଅସୁବିଧା ଲାଗିଲା ବୁର୍ଲା ଯଦି ନେବି ବେଲେ ମାନେ ଝାଡ଼ା ପିସାବ କପଡ଼ାରେ କରିଦେଉଛନ୍ ସେନେ ପେସେଣ୍ଟ ବି ରହି ନାଇଁ ପାର ଆଉ ଘର ଛାଡ଼ିକିରି ଯିମି ବେଲେ ମୁଇଁ ଏକଲା ଜଣେ ମଣିଷ କମଉଛି ଛୁଆ ପୋଷୁଛି ତିନିଟା ଛୁଆ ମା ବୁଢ଼ୀକି ଯଦି ଘର ଛାଡ଼ିକିରି ଯିବି ବେଲେ ସେନେ ତାଙ୍କୁ ଯୁଗି ବସିମି ବେଲେ ମୋର କୁଟୁମ୍ବ ଭୁକେରେ ମରିଯିବେ ଇଟା ଭାବିକିରି ତାଙ୍କୁ ନେଇକିରି ମୁଇଁ ଭର୍ତ୍ତି ବି କରି ନାଇଁ ପାର୍ବା ସେଥିଲାଗି ମୁଇଁ ସାହାଯ୍ୟ ମାଗୁଛି ଯେ ଆପଣମାନଙ୍କୁ ଯେ ଆପଣମାନେ ମୋତେ ସାହାଯ୍ୟ ଦେଉ ସରକାରଙ୍କ ପାଖେ ଯୋଜନାର ତାଲିକା ଅନେକ ହେଲେ ଇତାର ଲାଭ ନି ପାଇବାର ଭିକର ଏନ୍ତା ପ୍ରକୃତ ହିତାଧିକାରୀ ଇନ ପ୍ରଶ୍ନ ଉଠୁଛେ ଇ ଯୋଜନା ସବୁ କାହାର ଲାଗି ଯୋଜନା ପରେ ଯୋଜନା କରୁଛନ୍ତି କିନ୍ତୁ ବାସ୍ତବିକ ଏଇ ଗରିବ ପରିବାରଙ୍କ ଉପରେ କେବେ ସରକାରଙ୍କ ନଜର ପଡ଼ିବ ତାହା ଦେଖିବାକୁ ବାକି ରହିଲା ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍